ଏହିଭଳି ଯଦି ବେସର ଦିଆ ସାଧା ତରକାରୀଟି କରି ଖାଇବେ ନା ଭାରି ସ୍ୱାଦ ଲାଗିବ। ଚାଲନ୍ତୁ ଦେଖିବା। ଆଳୁ, ପୋଇନାଡ଼ି, ବୋଇତାଳୁ, ଜହ୍ନି ନେଇଛି। ରସୁଣ, କଞ୍ଚାଲଙ୍କା, ଜିରା ଆଉ ସୋରିଷ ନେଇଛି ମସଲା ପାଇଁ। ପିଆଜ, ଟମାଟୋ ନେଇଛି। ଗ୍ୟାସ୍ ଅନ୍ କଲି, କଢ଼ା ବସେଇଲି। କଢ଼ା ଗରମ ହୋଇଗଲା, ତେଲ ଦେଇଦେଲି। କଳା ଜିରା ଆଉ ଜିରା ମଧ୍ୟ ଦେଇଦେଲି। ଏଠି ପିଆଜ ଦେଇଦେଲି, ଭାଜି ନେଲି ଗୋଟି ଗୋଟି କରି। ଏଠି ପରିବା ଗୁଡ଼ିକ ସବୁ ଦେଇଦେଲି। ତାକୁ ଟିକେ ଭାଜି ନେଉଛି। ଭାଜି ନେଲା ପରେ ତାକୁ ଟିକେ ଢାଙ୍କୁଣା ଦେଇ କିଛି ସମୟ ପାଇଁ ଛାଡ଼ିଦେଲି। ପୁଣି ଢାଙ୍କୁଣାଟି କାଢ଼ିଦେଲି। ଆଉ କିଛି ସମୟ ପାଇଁ ତାକୁ ଟିକେ ଭାଜି ନେଲି। ନେଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। କାଟି ରଖିଥିବା ଟମାଟୋ ଗୁଡ଼ିକ ଦେଇଦେଲି। ଏଠି ଯେଉଁ ବେସର ମସଲାଟି ତାକୁ ମଧ୍ୟ ଦେଇଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତାକୁ ଦେଇଦେଲି। ତାପରେ ସେଇ ଜାରରେ ପାଣି ଦେଇ ସେ ପାଣିଟିକୁ ଦେଇଦେଲି। ଢାଙ୍କୁଡ଼ିକି କିଛି ସମୟ ପାଇଁ ଛାଡ଼ିଦେଲି। ହେଇଗଲାଣି, ସିଝି ବି ଗଲାଣି। ହେଇଗଲାଣି ଆମର ସେ ବେସର ଦିଆ ସାଧା ତରକାରୀ। ଏଇଭଳି କରି ଖାଆନ୍ତୁ।